أبيمان كريشة تمي،
14 ବର୍ଷ ଜନ କି 14 ବର୍ଷ 14 ବର୍ଷ ବନକାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଥିଲେ ତାହାକେ ଭୋଗ କରିନଥିବେ ସଂସାର ମଧ୍ୟରେ କେବେ ତାହା ମଧ୍ୟ କେ କଳ୍ପନା କରିନଥିବେ ସଂସାର ମଧ୍ୟରେ କୁହ ନାହିଁ ପ୍ରିୟେ କୁହ ନାହିଁ ମୋତେ ବନବାସ କାହାଣୀର କଥା ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ଯାଉଛି ଚଳି ପ୍ରିୟେ ଯାଉଛି ଚଳି ହେଲେ ଆସ ପ୍ରିୟେ ଆସ ମୋର ପାଖେ ଚାଲ କହିଦେହି ତୁମେ ପରା ଜଗତର ମାତା ସବୁ ବୁଝି ପୁଣି ଅଭୁଜା ହେଉଛ କାହିଁକି ପ୍ରିୟେ ସବୁ ବୁଝି ପୁଣି ଅଭୁଜା ହେଉଛ କାହିଁକି ମନେ ରଖ ଜାନକୀ ଯାହା ତୁମ ଇଚ୍ଛା ଆଉ ତୁମର ଆଶା ନା ତୁମର ଆଶା ନିଶ୍ଚେ ହୋଇବ ପୂରଣ ତୁମର ଆଶା ନିଶ୍ଚେ ହୋଇବ ପୂରଣ ମନର ମନର ମାନସ ପୂରଣ ହେ ବରେ ରାମ ବର ଋଷି ମଠ ଦେଖି ଫେରିବ ରହି ଚାରି ଦିନର ମାତାମାନଙ୍କୁ ଆମର କରିବା ଦର୍ଶନ ଚାଲ ପ୍ରିୟେ।